କାହିଁକି ତ କିଣେ ତୁ ମତେ ଦେଇଦେଲୁ କୋଉ ସ୍ୱାର୍ଥ ପାଇଁ ତୁ ମତେ ବଞ୍ଚେଇକି ରଖିଲୁ ଭୁଲ ଲାଗିବ ମୁଁ ମରି ଯାଇଥିଲେ ତୋର ଘଣ୍ଟା ଭାସି ଖାଇଥାନ୍ତି ନାଇଁ ନାଇଁ ତମେ କଣ କଥା କୁହନ୍ତି ତମର କିଛି ଏଠି ଗଲେ ମୁଁ ବଞ୍ଚି ପାରିବିନି ମରିଯିବି ମୁଁ। ଆରେ କାହିଁକି କାହିଁକି ପ୍ରତି ମୁହୂର୍ତ୍ତରେ ତ ନିଜକୁ ମୋ ପାଇଁ ଜାଳି ଜାଳିକି ମାରୁଛୁ ଗୋଟେ ସ୍ୱାମୀ ହିସାବରେ ମୁଁ ତତେ ଦେଇଛି ଗୋଟେ ସ୍ତ୍ରୀ ହିସାବରେ ତ ପାଇଛୁ ଟୋପାଏ ସିନ୍ଦୁର ସେଇ ଟୋପାଏ ସିନ୍ଦୁର ଏ ଗରିବ ଝିଅ ଝାନ୍ସୀକି ତ ଆଜି ଭୁବନେଶ୍ୱର ବୋହୂ କରିଦେଇଛି। କାହିଁ କାହିଁ ତୋ କଥାରେ କାହିଁ ତୋ ହାତରେ ଶଙ୍ଖା କାହିଁ ତୋର ନାନୀ ଟୁକୁଟୁକୁ ସାଧବ ବହୁ ବେଶ